history and that every member, Democrat and Republican, should vote to support this. সম্পর্কর অধিক আলোচনা করিবা বর্তমান আমার সহিত ফোন লাইনে জড়ি হয়েছন্তি আন্তর্জাতীয় ব্যাপার বিশেষজ্ঞ প্রফেসর সমরেন্দ্র বসা। প্রফেসর বসা, স্বাগত করুছি আপনাকে নিউজ আট নুন কো। আমেরিকার জাতীয় সুরক্ষা পরামর্শদাতা জ্যাক সুলিভান যেভাবে ভাবে কহিছন্তি বর্ষ ଯେମିତି ରଷିଆ ୟୁକ୍ରେନ୍ ଯୁଦ୍ଧ ଆପଣଙ୍କର 22 ମାସ ପରେ ମଧ୍ୟ ଅନ୍ତ ଘଟିବାର ନାଁ ନେଇ ନାହିଁ। ଏ ସମୟରେ ବର୍ତ୍ତମାନ ଦେଖନ୍ତୁ ଯୋଉ ଆମେ ଦେଖୁଛୁ ହମାସ ଏବଂ ଇସ୍ରାଏଲର ଯୁଦ୍ଧରେ ଆମେରିକାର ଇନଭଲ୍ଭମେଣ୍ଟ, ତେଣୁ ଏପଟେ ନାଟୋର ଚିଫ୍ କହୁଛନ୍ତି ଯେ ଆମେ ବର୍ତ୍ତମାନ ବିପଦରେ ଏବଂ ଭଲ ସମୟରେ ଉଭୟ ସମୟରେ ଆମେ ୟୁକ୍ରେନ୍ ସହିତ ରହିଛୁ। କିନ୍ତୁ ଆମେରିକାର ଯୋଉ କଥା ଆପଣ ସୂଚନା ଦେଲେ ଯେ ଆମେରିକା ବର୍ତ୍ତମାନ ଫଣ୍ଡିଂ ଯଦି ରେଜ୍ ନ କରେ, ଫର୍ଦର ଯଦି ଏକ୍ସଟେନ୍ସନ୍ ନ କରେ ବା ଏଡନ୍ ନ କରେ, ତେବେ ଆଗାମୀ ଦିନରେ ୟୁକ୍ରେନ୍ ଯୁଦ୍ଧରେ ପୁତିନଙ୍କର ବିଜୟ ସୁନିଶ୍ଚିତ। ଏବଂ ଏଥିରେ ବର୍ତ୍ତମାନ ୱିଦାଉଟ୍ ଫଣ୍ଡିଂ, ୱିଦାଉଟ୍ ୱେପନ୍ ସପ୍ଲାଏ ୟୁକ୍ରେନ୍ ଟୋଟାଲି ବିଗ୍ ଜିରୋ। କାହିଁକି ନା ବର୍ତ୍ତମାନ ଯୋଉ ପରିସ୍ଥିତିରେ ୟୁକ୍ରେନ୍ ଯୁଦ୍ଧ କରୁଥିଲା ସେଥିରେ ନାଟୋ କଣ୍ଟ୍ରିଜ୍ ତା ସହିତ ଆମେରିକା ସମସ୍ତେ ସପ୍ଲାଏ ଦେଉଥିଲେ, ସପ୍ଲାଇ ଚେନ୍ ଲାଗି ରହିଥିଲା 2 ବର୍ଷ ଧରିକି। ତେଣୁ ବର୍ତ୍ତମାନ ସପ୍ଲାଇ ଚେନ୍ ଯଦି ବନ୍ଦ ହେଇଯାଉଛି, ଫଣ୍ଡିଂ ଯଦି ବନ୍ଦ ହେଇଯାଉଛି, ତେବେ ମେଡିସିନାଲ ହେଲ୍ପ କୁହନ୍ତୁ, ୱେପନ୍ ହେଲ୍ପ କୁହନ୍ତୁ, ସବୁ କିଛିରେ ବର୍ତ୍ତମାନ ୟୁକ୍ରେନ୍ ଧୀରେ ଧୀରେ ବର୍ତ୍ତମାନ ପରାସ୍ତ ଆଡକୁ ଗତି କରିବ ଏବଂ ଯେମିତି ଆମେ କହୁଛୁ ପୁତିନଙ୍କର ବିଜୟ ସୁନିଶ୍ଚିତ ତାହା ହେବା ଅବଶ୍ୟ ଲାଗିବ। ପ୍ରଫେସର ବସା, ଯେମିତି ସୁଲିଭାନ କହିଛନ୍ତି ଯେ ଆମେରିକା କଂଗ୍ରେସ ନୂତନ ପାଣ୍ଠି ଦେବ କି ନାହିଁ ସେ ନେଇ ଆଲୋଚନା କରାଯିବ, ଏବଂ ଯଦି ୟା ବିରୋଧରେ କିଛି ଭୋଟିଂ ଆସୁଛି ଯେଉଁ ସଦସ୍ୟ ଅପୋଜ କରନ୍ତି, ୟୁକ୍ରେନ୍କୁ ଅର୍ଥ ଦେବାକୁ ସମର୍ଥନ କରୁନାହାନ୍ତି, ଏଭଳି ସ୍ଥିତି ମଧ୍ୟ ଉପୁଜିପାରେ, ତ ଇଏ କୋଉଠି ନା କୋଉଠି ପ୍ରଫେସର ବସା ଆମେରିକା ଯେଉଁଭଳି ଭାବରେ କଣ୍ଟିନ୍ୟୁଅସ୍ ସପୋର୍ଟ ଯୋଗାଇ ଆସିଛି, ଆପଣ ଆର୍ଥିକ କଥା କୁହନ୍ତୁ ବା ସାମରିକ ସହାୟତା, କୋଉଠି ନା କୋଉଠି ଆକୁ ଅପୋଜ କରାଯାଉଛି କି ଆମେରିକା ଭିତରେ, ଯେଉଁଥିପାଇଁ କି ସିଚୁଏସନ୍ କ୍ରିଏଟ୍ ହେଇଛି ପ୍ରଫେସର ବସା? ଆମେରିକାରେ ବର୍ତ୍ତମାନ ଆଗାମୀ ଦିନକୁ ନିର୍ବାଚନ ହେବାକୁ ଯାଉଛି, ନିର୍ବାଚନ ପୂର୍ବରୁ ବର୍ତ୍ତମାନ ତାଙ୍କ ଜନସାଧାରଣଙ୍କର ଯୋଉ ମତାମତ ରହିଛି ଯେ ଆମେରିକାର ଏମିତି ଇକୋନୋମିକାଲ କ୍ଲାସେସ୍ ଧୀରେ ଧୀରେ ହେଲାଣି, ବିଫୋର୍ କୋଭିଡ୍ ଯାହା ଥିଲା ଆଫ୍ଟର କୋଭିଡ୍ ମଧ୍ୟ ସେହିଭଳି ସ୍ଥିତି ଆସିଲାଣି ବର୍ତ୍ତମାନ। ତେଣୁ ଏ ସମୟରେ ୱେପନାରି ହେଲ୍ପ ଏବଂ ଫାଇନାନ୍ସିଆଲ ହେଲ୍ପରେ ୟୁକ୍ରେନ୍କୁ ଆଉ ନଦେବା ପାଇଁ ମଧ୍ୟ କିଛି ଜନସାଧାରଣଙ୍କର ମତ ରହିଛି, ଯାହାକି ଯେମିତି ତାଙ୍କର କଂଗ୍ରେସରେ ମଧ୍ୟ ଯେତେବେଳେ ଭୋଟିଂ ହୁଏ, ଭୋଟିଂରେ ସେ କଥାକୁ ରେଜ୍ ହେବ। ତେଣୁ ଏ କେସ୍ରେ ବର୍ତ୍ତମାନ ଯଦି ଭୋଟିଂରେ ତାଙ୍କର ଏଣ୍ଟି ଭୋଟ୍ ବେଶୀ ଆସିଲା, ତେବେ ୱେପନ୍ ସପ୍ଲାଏ କୁହନ୍ତୁ, ଫଣ୍ଡିଂ କୁହନ୍ତୁ, ଟୋଟାଲି ଷ୍ଟପ୍ ହେଇଯିବ, ଯାହାକି ୟୁକ୍ରେନ୍ ପାଇଁ ଗୋଟେ ବଡ ବିପଦର ଦିନ ପାଖେଇ ଆସିବ ଯୋଉଥିରେ ୟୁକ୍ରେନ୍। ବିଲକୁଲ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି ଯଦି ଆମେରିକା ସହାୟତା ବନ୍ଦ କରିଦେଲା ୟୁକ୍ରେନ୍କୁ, ଯଦି ଅଧିକ ଏଗେନ୍ଷ୍ଟ ଭୋଟ୍ ପଡିଲା ୟୁକ୍ରେନ୍କୁ ସମର୍ଥନ ଦେବ।